ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ସିଆର୍ଇ 2, ଯେଉଁଟାକି ଏଲ୍ଏସ୍ଆଇ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ଆସିଥିଲା ଏବଂ ତା'ର ଫିଜିକାଲ୍ ସରିକି ଡିଭି ପାଇଁ ନୋଟିଫିକେସନ୍ ଆସିଯାଇଛି 13 ଜୁନରେ। ଆପଣମାନେ ଜାଣିଥିବେ, 13 ଜୁନରୁ ନୋଟିଫିକେସନ୍ ଆସିଯାଇଛି ଡିଭି ପାଇଁ ଏବଂ ଏହା 19 ଜୁନରୁ 26 ଜୁନ୍ ଯାଏ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ପିଲାମାନେ ଜାଣିଥିବେ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଏସ୍ଆଇରେ ବହୁତ ସାରା ପ୍ରୋବ୍ଲେମ୍ ଆସିଛି, ଯେଉଁଟାକି କିଛି ପିଲାଙ୍କୁ ହୋଲ୍ଡ କରାଯାଇଥିଲା ଯେ 337 ପିଲାଙ୍କୁ ହୋଲ୍ଡ କରାଯାଇଥିଲା ଏବଂ ଏହାର ଫଳାଫଳରେ ହାଇକୋର୍ଟରେ ସେ ହୋଲ୍ଡ ପିଲା କେସ୍ କରିଥିଲେ ଏବଂ ତାହାର ଶୁଣାଣି ଆସନ୍ତା 23 ଜୁନ୍ 2025ରେ ହେବାକୁ ଯାଉଛି। ଏବଂ ଶୁଣାଣିର ଫଳାଫଳ ଯାହା ବି ହେଉ, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍କୁ ଶୀଘ୍ର କରାଯାଉ ବୋଲି ପିଲାମାନେ କହିଥିଲେ। କିନ୍ତୁ ଏଇଥିପାଇଁ ଓ SSSC document verification ପ୍ରୋସେସ୍କୁ ଆରମ୍ଭ କରିଛି ଏବଂ ଯେହେତୁ ଏଜି ଏବଂ ଓ SSSC ଚେୟାରମ୍ୟାନ୍ଙ୍କ ମଧ୍ୟରେ କଥାବାର୍ତ୍ତା ହେଇଥିଲା ଏବଂ ସେମାନେ 300 ପ୍ଲସ୍ ପାଖାପାଖି ପୋଷ୍ଟକୁ ହୋଲ୍ଡ କରିଛନ୍ତି, ଯେଉଁଟାକି ହୋଲ୍ଡ ପିଲାଙ୍କ ପାଇଁ ଉପଲବ୍ଧ ରହିବ ଏବଂ ତା ସହିତ ଆଉ କିଛି ପୋଷ୍ଟକୁ ବି ହୋଲ୍ଡ କରାଯାଇଛି, ଯେଉଁଟାକି ଜେନେରାଲ ପିଲାଙ୍କ ର୍ୟାଙ୍କ 1520 ଯାଏ ସିଲେକ୍ଟ କରାଯାଇଛି, ଯାହାକି 2000 ଯିବାର କଥା ଜେନେରାଲ ମେଲ୍ ର୍ୟାଙ୍କ। ଆପଣମାନେ ଜାଣିପାରୁଥିବେ। ତ ଆଜି କିଛି ପିଲା ଯାଇଥିଲେ ଚେୟାରମ୍ୟାନ୍ ସାର୍କୁ ପଚାରିବାକୁ, ତ ସେ ସାର୍ କହିଛନ୍ତି ଯେ ଯେହେତୁ ହୋଲ୍ଡ ପିଲାଙ୍କ ପାଇଁ କିଛି ପୋଷ୍ଟ ରଖାଯାଇଛି, ତ ସେଇଥିପାଇଁ ସେକେଣ୍ଡ ଡିଭି ଲିଷ୍ଟ ଆସିବ। ଏବଂ ଯେଉଁମାନେ ମାନଙ୍କର ବି ବୋର୍ଡ଼ର ଲାଇନ୍ରେ ଅଛନ୍ତି, ସେମାନଙ୍କୁ ବି ଡକାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ଆର୍ଆଇ ପାଇଁ ମଧ୍ୟ କିଛି ପିଲା ପଚାରିଥିଲେ ଯେ ଏକ୍ଜାମ୍ କେବେ ହେବ। ତ ତା'ର ପ୍ରତି ଉତ୍ତର ଦେଇଥିଲେ ଚେୟାରମ୍ୟାନ୍ ସାର୍ ଯେ ବହୁତ ଶୀଘ୍ର ହେବ। ଏବଂ ଯେହେତୁ ତିନିଟା ପ୍ରୋସେସ୍ ଚାଲିଛି ଏବେ, ଫାର୍ମାସିଷ୍ଟର ଜଏନିଂ ଲେଟର୍ ଆସିନି ତଥା ଫରେଷ୍ଟ ଗାର୍ଡ଼, ଫରେଷ୍ଟରର ଫିଜିକାଲ୍ ସରିକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଇଛି ଏବଂ ଆର୍ଆଇ ଅମିନର ମେନ୍ ଏକ୍ଜାମ୍ ପାଇଁ ପ୍ରୋସେସ୍ ଚାଲିଛି, ତ ଟିକେ ଡିଲେ ହେଉଛି। କିନ୍ତୁ ସେ କହିଛନ୍ତି, ବହୁତ ଶୀଘ୍ର ନୋଟିଫିକେସନ୍ରେ ସେୟାର କରିବେ, ଏକ୍ଜାମ୍ କେବେ ହେବ ତା'ର ଅପଡ଼େଟ୍ ଦେବେ। ଏହା ହିଁ ଥିଲା ଆଜିର ଅପଡ଼େଟ୍, ଆପଣମାନଙ୍କୁ ସେୟାର କଲି। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏବଂ ବହୁତ ସାରା ସେୟାର କରିବେ। ଷ୍ଟେ ସେଫ୍। ଜୟ ଜଗନ୍ନାଥ।